ଆଜି ତ ଇଣ୍ଟରନ୍ୟାସନାଲ ୟୋଗା ଡେ, ଆଉ ବହୁତ ଖୁସି ଲାଗିଲା। ସିଏମଙ୍କ ପାଖରେ ପୁରା ଆମେ ରହିକି ଯୋଗ କଲୁ। ଏତେ ବଡ଼ ଓଡ଼ିଶା ସରକାର ଭଲ ଆୟୋଜନ କରିଥିଲେ ଯୋଗ ଡେ। ମାନେ ଯୋଗ ଆମ ଭାରତର ଗୋଟେ ପୁରୁଣା ଇଏ ଥିଲା ଯେଉଁଟାକି ହଜିଯାଉଥିଲା, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ପୁଣି ଥରେ ଭାରତବର୍ଷକୁ ଫେରିଛି। ଏବଂ ଆଜି ଆପଣ ଦେଖିବେ ଆମ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ଏମିତିକି ସାରା ବିଶ୍ୱରେ ମଧ୍ୟ ଯୋଗ ଡେ ସେଲିବ୍ରେସନ୍ ହେଉଛି। 22 ମୁଁ ତ ମୋ ଜନ୍ମରୁ ଶୁଣି ଆସୁଛି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲିକି। ହଁ, ହେଇଛି ତ ମୁଁ 4-5 ଥର ନବୀନ ସାର୍ଙ୍କ ସହିତ ମିଶିଛି, କିନ୍ତୁ ଯୋଗ କରିବାର କେବେ ମିଶିନି। ଏମିତି ମିଟିଂରେ ସାର୍ଙ୍କୁ ଭେଟିଛି। ହଁ ସାର୍, ବିଜେପି ସରକାର ଆସିବାର ପ୍ରଥମ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ଆମର ମୋହନ ମାଝୀ ସାର୍, ତ ସାର୍ଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ମିଟ୍ ଥିଲା। ଆଉ ବହୁତ ଖୁସି ଲାଗିଲା ଯେ ଏତେ କାର୍କେଟ ଭିତରେ ଥାଇକି ବି ସିଏମ୍ ସାର୍ଙ୍କ ସହିତ ମିଶିକି ଯୋଗ କରିବାର, ତ ବହୁତ ଖୁସି ଲାଗିଲା। ସାର୍ଙ୍କ ସିଏମ୍ ସାର୍ଙ୍କ ପଛପଟେ ବସିଥିଲୁ ଆମେ। ନା, ଏଇଟା ନର୍ଭସ ଟିକେ ଟିକେ ଲାଗୁଥିଲା, କିନ୍ତୁ ଭଲ ଲାଗିଲା। ସାର୍ ଆସିଥିଲେ, ମିଶିକି କରିବାକୁ ୟୋଗା ଭଲ ଲାଗିଥିଲା। ନା ନା ନା, ସେ ତ ସେ ଏତେ ଏଜ୍ରେ ବି ସେ ବହୁତ ଭଲ କରୁଥିଲେ, ସବୁ ଜିନିଷ ଭଲ କରୁଥିଲେ ସେଠି। ସେ ଅରିନ୍ଦମ ସାର୍ ବି ଥିଲେ, ଆମର କ୍ରୀଡ଼ା ମନ୍ତ୍ରୀ ସାର୍ ବି ମାନେ ସେ ବି ଥିଲେ, ଉପାସନା ମ୍ୟାମ୍ ବି ଥିଲେ, ସେମାନେ ବି ଭଲ କରୁଥିଲେ ସମସ୍ତେ। ସେମିତି ହସ ଲାଗୁନଥିଲା, ଯେଉଁଟା ଡିଫିକଲ୍ଟ ଥିଲା ସେମାନେ ଟିକେ ଟିକେ ଦେଖିକି କରୁଥିଲେ। ଆଉ କିନ୍ତୁ ସବୁ ବେଟର୍ ଥିଲା, ଆୟୋଜନ ବି ଭଲ ଥିଲା, ସବୁ ଭଲ ଲାଗିଥିଲା।